ଶବଦାହ ପାଇଁ ଲୋକଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ଅତ୍ୟାଧୁନିକ ଶ୍ମଶାନରେ କରାଯିବ ଶବ ସତ୍କାର। ଏହି ଲକ୍ଷ୍ୟ ନେଇ 2018 ମସିହାରେ 1,02,00,000 ଟଙ୍କା ବ୍ୟୟ ଅଟକଳରେ ବାସୁଦେବପୁର ପୌରପାଳିକାରେ ନିର୍ମାଣ ହୋଇଥିଲା ଏହି ଶ୍ମଶାନ। ହେଲେ ଦେଖନ୍ତୁ ଏହାର ଅବସ୍ଥାକୁ। ରକ୍ଷଣାବେକ୍ଷଣ ଅଭାବରୁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଅତ୍ୟାଧୁନିକ ଶ୍ମଶାନ ଏବେ ନିଜ ମୃତ୍ୟୁ ସହ କରୁଛି ସଂଘର୍ଷ। କେଉଁଠି ପିଲରରୁ କଂକ୍ରିଟ୍ ଖସି ରଡ଼ ଦେଖାଗଲାଣି ତ କେଉଁଠି ପ୍ଲାଷ୍ଟର ଖସିବା ସହ ଫାଟ ପଡ଼ିବା ଆରମ୍ଭ କଲାଣି। ଏଥିସହ ଛାତରେ ହୋଇଥିବା ପ୍ଲାଷ୍ଟରରୁ ମଧ୍ୟ ଅତଳା ଖସିଲାଣି। ଏହାକୁ ନେଇ ପୌରପାଳିକା ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖା ଦେଇଥିବା ବେଳେ ପ୍ରଶ୍ନ ମଧ୍ୟ କଲେଣି। ପ୍ରକଳ୍ପ ସରିଗଲା ପରେ ଆଜି ପର୍ଯ୍ୟନ୍ତ ଦେଖୁଛୁ ତାଲା ଝୁଲିକି ରହିଛି। କେଉଁଦିନ ତାଲା ଖୋଲିବେ? ଆଉ ସାଧାରଣ ଲୋକ ଏଠୁ ଉପକାର କେମିତି ପାଇବା ଆଜ୍ଞା? ଖାଲି ତ କୁଜିନେତା କଣ୍ଟ୍ରାକ୍ଟରମାନେ କାମ କରିକି ପଳେଇଲେ କୋଟି କୋଟି ଟଙ୍କା ବ୍ୟୟରେ ଏଇଟା ନିର୍ମିତ ହେଲା, ଆଜି ପର୍ଯ୍ୟନ୍ତ ସାଧାରଣ ଲୋକ ଏହାର ସୁଫଳ ରୂପେ ବ୍ୟବହାର ପାଇପାରିଲେ ନାହିଁ। ଶ୍ମଶାନ ହେଲାଣି 2018 ମସିହା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ତା'ର କାମ ସରିନାହିଁ। ମାନେ ସେଇଭଳିଆ ଖଣ୍ଡିଆ ହୋଇ ପଡ଼ିଛି। ଲୋକମାନେ ଯେଉଁ ଲୋକମାନେ ଆମର ଚିନ୍ତାଧାରା ନେଇଥିଲେ ଯେ ବାସୁଦେବପୁରରେ ଗୋଟେ ଶ୍ମଶାନ ହୋଇଛି, ଆମେ ବାହାରକୁ ନଯାଇ ଆମେ ଏଇଠି କମ୍ ପଇସାର ଆମେ ଏଇଠି ଶବଦାହ କରିବୁ, କିନ୍ତୁ ଏପର୍ଯ୍ୟନ୍ତ ସେ 2018 ମସିହାରୁ ହେଲାଣି, ଆସିକି 24 ମସିହା ହେଲାଣି, ଏପର୍ଯ୍ୟନ୍ତ ଉଦ୍ଘାଟନ ଏପର୍ଯ୍ୟନ୍ତ ହୋଇନାହିଁ। ତେଣୁ ବହୁତ ମାନେ ଅସୁବିଧା ହେଉଛି ବାସୁଦେବପୁର ଲୋକମାନଙ୍କୁ। କାର୍ଯ୍ୟକ୍ଷମତା ହୁଏ 23 ଗୋଟେ ୱାର୍ଡ଼ର ଯେଉଁ ଆମର ଯେଉଁ ଶବଦାହ କରିବା ପାଇଁ ଏଠି ଯେଉଁ ଆମର ଜାଗା ନାହିଁ, କି ଏଠି ତେଣେ ଯେଉଁ ଆମର ନଈହାଡ଼ି ହଉ ଏବେ ତେଣେ ଯେଉଁ ଆମେ ଶବଦାହ କରୁଛନ୍ତି, କିମ୍ବା ଅନା ଯେଉଁ ଯେକୌଣସି ଗୋଟେ ଗାଡ଼ି ଧକ୍କା ହେଲାକୁ ଗଲାକୁ ଅଜଣା ଶବକୁ ନେଇକି ଆମେ ଯେଉଁ ସମୁଦ୍ର କୂଳରେ କିମ୍ବା ଏଠି ସେଠି ଯେଉଁ ପକାଇ ଦେଉଛନ୍ତି କିମ୍ବା ପୋଡ଼ି ଦେଉଛନ୍ତି, ସେଇଟା ଯେଉଁ ବ୍ୟକ୍ତିଗତ ସେଇଟା ହେଉଛି ମାନେ ଅନ୍ୟଟା ନହିକି ସେଇ ଆମର ବାସୁଦେବପୁର ମ୍ୟୁନିସିପାଲ ଅଣ୍ଡର ଯେଉଁ ଶ୍ମଶାନଟା ଯେଉଁ କାର୍ଯ୍ୟକ୍ରମଟା ସେଠି ଆମେ ଶବଦାହ କରନ୍ତେ। ଲୋକଙ୍କ ଅଭିଯୋଗ, 25 ବର୍ଷ ବିଜେଡ଼ି ଶାସନ କାଳରେ ବିଜେଡ଼ିର କୁଜି ନେତା ଆଉ କଣ୍ଟ୍ରାକ୍ଟରମାନଙ୍କୁ କୋଟି କୋଟି ଟଙ୍କା ଦେଇ ଯେଉଁଠି ମାନ ସେଇଠି ଯୋଜନା କରି ଦିଆଗଲା, ହେଲେ ସାଧାରଣ ଲୋକେ ଏଥିରୁ କୌଣସି ସୁବିଧା ପାଇଲେ ନାହିଁ। ସ୍ଥାନୀୟ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶ୍ମଶାନଟି କାର୍ଯ୍ୟକ୍ଷମ ପାଇଁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଆଜି ବି ଶବଦାହ କରିବା ପାଇଁ ଲୋକ ହଇରାଣ ହେଉଛନ୍ତି। ଅନ୍ୟପଟେ ନିର୍ବାଚନ ପାଇଁ କାମ ଅଟକିଥିବା କହି ଖସିଯିବାକୁ ଚେଷ୍ଟା କରୁଛନ୍ତି ପୌର ଅଧିକାରୀ। ବର୍ତ୍ତମାନ ଯେଉଁ ଅବସ୍ଥା ତାଲା ପଡ଼ିକି ରହିଛି, କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା ଗରିବ ଲୋକମାନେ ତାଙ୍କ ଘର ବାଡ଼ି ନାହିଁ, କିଛି ନାହିଁ, ସେମାନେ କେଉଁଠି ସଂସ୍କାର କରିବେ ଜାଗା ପାଉନାହାନ୍ତି, ତେଣୁ ତୁରନ୍ତ ଏହାକୁ କାର୍ଯ୍ୟକାରୀ କଲେ ଲୋକ ଉପକାର ପାଇବେ। ଶ୍ମଶାନଟି ସମ୍ପୂର୍ଣ୍ଣ ରୂପେ ଆମ ଦ୍ୱାରା କାମ ସରିଯାଇଛି। ମଝିରେ ଯେଉଁ ନିର୍ବାଚନର କୋଡ଼ ଅଫ୍ କଣ୍ଡକ୍ଟ ସକାଶେ ଆମେ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ପାଇଁ ଯେଉଁ ଟେଣ୍ଡର କରିବାର ଥିଲା କର୍ମଚାରୀମାନଙ୍କର, ସେଇଟା ଆମେ ଟିକିଏ କରିପାରିନଥିଲୁ। ଏବେ ସେ କାମ ମଧ୍ୟ ଚୂଡ଼ାନ୍ତ ହୋଇଯାଇଛି। ତା ଛଡ଼ା ଆଉ ଟିକିଏ ଶ୍ମଶାନର ବିୟୁଟିଫିକେସନ୍ ପାଇଁ ଛୋଟ ମୋଟ କାର୍ଯ୍ୟ ଟିକିଏ ରହିଛି, ସୌନ୍ଦର୍ଯ୍ୟକରଣ ପାଇଁ, ସେଇଟା ମଧ୍ୟ ହାତକୁ ନିଆଯିବ। ଏବଂ ମୁଁ ନିଶ୍ଚିତ ଭାବେ ଆଶାବାଦ ଯେ ଖୁବ୍ ଅଳ୍ପ ଦିନ ଭିତରେ 10-15 ଦିନ ଭିତରେ ସେଇଟା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହୋଇପାରିବ। ତେବେ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ବ୍ୟୟରେ ବାସୁଦେବପୁର ପୌରପାଳିକାରେ ନିର୍ମାଣ ହୋଇଥିବା ଏହି ଅତ୍ୟାଧୁନିକ ଶ୍ମଶାନ କେବେ କାର୍ଯ୍ୟକ୍ଷମ ହେବ ଆଉ ଲୋକଙ୍କ କାମରେ ଲାଗିବ ତାହା ହିଁ ଅପେକ୍ଷା। ବାସୁଦେବପୁର ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।